ଓଡ଼ିଆ ଘର ବିଧି ହିସାବରେ ଚତୁର୍ଥୀ ଦିନ ଝିଅ ଘରୁ ବହୁତ ସାରା ଜିନିଷ ଆସେ। ତ ସେମିତି ମୋ ବଡ଼ ଯାଆ ଘରୁ ବହୁତ ସାରା ଜିନିଷ ଆସିଲା। ସମସ୍ତେ ମିଶି କଢ଼ାକଢ଼ି କରୁଥିଲେ। ମୋର ଗୋଟେ ବଡ଼ ଦାୟିତ୍ୱ ଥିଲା, ମୋ ବଡ଼ ଯାଆଙ୍କୁ ମୋତେ ମେକଅପ୍ ଦେବାର ଥିଲା। ସତରେ ମୋତେ ମୋ ଝିଅ ବେଳର କଥା ମନେ ପଡ଼ୁଛି। ଗାଁରେ ଯାହାର ବା କିଛି ପ୍ରୋଗ୍ରାମ୍ ହୁଏ, ମୋତେ ହିଁ ମେକଅପ୍ ପାଇଁ କୁହାଯାଏ ଆଉ ମୁଁ ମେକଅପ୍ ଦିଏ। ଏତେ ଭଲ ଦେଇପାରେ କି ନ ଯାଏ ମୁଁ ସେଟା ଜାଣିନି, ବଟ୍ ମୁଁ ଟ୍ରାଏ ବହୁତ ଭଲରେ କରେ। ତ ବଡ଼ ଯାଆଙ୍କୁ ମେକଅପ୍ ଦେଇ ସାରିଲା ବେଳକୁ ଦେଖିଲି, ବାବାରେ, ଏତେ ଲେଟ୍ ହେଇଗଲାଣି। ମୁଁ କେତେବେଳେ ମେକଅପ୍ ନେବି, କେତେବେଳେ ଆସିବି? ଏମିତିକି ଝିଅ ଘର ଲୋକଙ୍କୁ ମୁଁ ଦେଖି ବି ପାରିଲିନି, କାରଣ ମୁଁ ନିଜେ ଯାଇକି ସଜ ହେଉଥିଲି। ତାପରେ ସଜ ହେଇ ଫଟାଫଟ ଆସିଯାଇଥିଲି। ଦେଖିଲା ବେଳକୁ ମୋ ମାମୁଁ ଆଉ ମୋ ଭାଇ ଆସିଯାଇଥିଲେ। ସେ ମୋ ଭଣଜାକୁ ଧରି ମୋ ମାମୁଁ ତା'ର କଥା ହେଉଛି, ତା ହାତରେ କିଛି ପଇସା ଦେଇଛି। ତାପରେ ଦେଖନ୍ତୁ, ଏଇଠି ମୋ ଶାଶୁମାନଙ୍କ ସହିତ ମୁଁ ଟିକେ ଭଲ ସୁନ୍ଦରରେ ଫଟୋ ଉଠାଇ ଦେଉଥିଲି। ମୋ ରାଣୀ ସୁନ୍ଦରୀ ବି ଯାଇକି ଏକା ଏକା ତାଙ୍କର ସିଙ୍ଗଲ୍ ଫଟୋ ଉଠାଉଥିଲା। ତାପରେ ଆମେ ସମସ୍ତେ ମିଶି ବହୁତ ସାରା ଫଟୋ ଉଠାଇ ବହୁତ ସାରା ମଜାମସ୍ତି କରିଥିଲୁ। ଦିଅର ମିଅର ସମସ୍ତେ ଆସିଲେ, ତାଙ୍କ ସହିତ ମଜାମସ୍ତି କରି ଭୋଜି ଖାଇ ଖୁବ୍ ଏନ୍ଜୟ କରିଥିଲୁ। ସତରେ ବହୁତ ମଜା ଆସିଗଲା।